କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତ୍ୟୁଷରୁ ବାବାଜୀ ବାଳିକ କପିଳେଶ୍ୱର ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଥିବା ଏହି ପ୍ରସିଦ୍ଧ ଶୈବ ପୀଠ ବାଲି କପିଳେଶ୍ୱରଙ୍କ ଅଖଣ୍ଡ ମହିମା ବାଲି ବନ୍ତରେ ବିରାଜମାନ କରିଥିବାରୁ ବାବାଙ୍କ ନାମ ବାଲି କପିଳେଶ୍ୱର। ଏବେ ବି ବିଶ୍ୱାସ ଅଛି ବାବାଙ୍କ ବାଲି ବୋଳିଦେଲେ ଭଙ୍ଗା ହାତ ଯୋଡ଼ି ହୋଇଯାଏ। ସେହି ବିଶ୍ୱାସରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ओम साय महा